ଆଜି ଆମେ ଶିଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର କିଛି ମନୋରଞ୍ଜକ ପ୍ରତିରୂପ ସଂଖ୍ୟାଗୁଡ଼ିକର ମନୋରଞ୍ଜକ ପ୍ରତିରୂପ ବା ପ୍ୟାଟର୍ଣ୍ଣ ଥାଇପାରେ ଯେପରି ଏଠାରେ ପୂର୍ଣ୍ଣସଂଖ୍ୟା ଗୁଡ଼ିକର ଏକ ପ୍ରତିରୂପ ଦିଆଯାଇଛି ଏହି ପ୍ରତିରୂପ ତ୍ରିଭୁଜ ରୂପେ ସଜାଯାଇଥିବା ବିନ୍ଦୁଗୁଡ଼ିକ ବ୍ୟତୀତ ଅନ୍ୟ କିଛି ବି ନୁହେଁ ଯେଉଁ ସଂଖ୍ୟାଗୁଡ଼ିକୁ ତ୍ରିଭୁଜାକାର ରୂପରେ ସଜାଯାଇପାରେ ସେଗୁଡ଼ିକୁ ତ୍ରିଭୁଜାକାର ସଂଖ୍ୟା ବା ଟ୍ରାଏଙ୍ଗୁଲାର୍ ନମ୍ବର୍ସ କୁହାଯାଏ ପକ୍ଷୀଗୁଡ଼ିକର ଦଳ ମଧ୍ୟ ଅନେକ ଥର ତ୍ରିଭୁଜ ଆକାରରେ ଉଡ଼େ ଏପରି ଭାବେ ଉଡ଼ାଜାହାଜ ମଧ୍ୟ ଅନେକ ଥର ତ୍ରିଭୁଜ ଆକାରରେ ଉଡ଼ୁଥାଏ ଏଗୁଡ଼ିକର ସଂଖ୍ୟା ମଧ୍ୟ ତ୍ରିଭୁଜାକାର ସଂଖ୍ୟା ହିଁ ହୋଇଥାଏ ତମେ କ'ଣ ପରବର୍ତ୍ତୀ ତିନୋଟି ତ୍ରିଭୁଜାକାର ସଂଖ୍ୟା କହିପାରିବ ଭାବ ଭାବ ବହୁତ ସହଜ ଅଟେ যদি তুমি পরবর্তী সংখ্যার পূর্ববর্তী সংখ্যা বিয়োগ করব তেমন তুমি এপরি ক্রম প্রাপ্ত হব যেপর তুমি যে চেয়ে দুই যোগ করে তিন মিলুচি এপরি ভাবে তিনের তিন যোগ করে ছ এবং দশরে পাঁচ যোগ করে পনেরো প্রাপ্ত হচ্ছি এই ক্রম আধারে পনেরররে প্রাপ্ত হব এইপরি। একইশে সাত যোগ করে সংখ্যা অঠাইশ এবং যোগ অ সংখ্যা ছতিশ প্রাপ্ত হব আস আ্যাটর্ণ দেখা যদি আমি এক চারি ন ষোল ইত্যাদি সংখ্যাগুড়ি মধ্যে যেকোন গোটি সংখ্যা নবা তে এই সংখ্যাক বিন্দুগুড় বর্গ বা স্কোয়ার রূপে ব্যক্ত করা পারিব। তেণু এই সংখ্যাগুড়ি বর্গাকার সংখ্যা বা স্কোয়ার নম্বর কুহা କ'ଣ ତୁମେ ଏହି ସଂଖ୍ୟାଗୁଡ଼ିକ ମଧ୍ୟରେ କୌଣସି ସମ୍ପର୍କ ବାହାର କରିପାରୁଛ ଭାବ ଏଠାରେ ଏକ ଗୁଣନ ଏକ ହେଉଛି ଏକ ଦୁଇ ଗୁଣନ ଦୁଇ ସମାନ ଚାରି ତିନି ଗୁଣନ ତିନି ସମାନ ନଅ ହୁଏ ଚାରି ଗୁଣନ ଚାରି ସମାନ ଷୋହଳ ହୁଏ ଏହି ପ୍ରକାରେ ପରବର୍ତ୍ତୀ ସଂଖ୍ୟା ପାଞ୍ଚ ଗୁଣନ ପାଞ୍ଚ ସମାନ ପଚିଶ ହେବ ଏହି ଧାରଣା ଆଧାରରେ ତମେ ଆହୁରି ବର୍ଗାକାର ସଂଖ୍ୟାଗୁଡ଼ିକ ଜାଣିପାରିବ दैनन्दिन जीवन अनेके थर आमक मौखिक आकलन बा भर्बाल क्याल्कुलेसन्वश्यक हे प्याटर्नको सठिक बुझिपारी मौखिक आकलन सहजलेनको एठारे ଏକ ହଜାର ଚାରିଶହ ତେଇଶ ଯୁକ୍ତ ନଅକୁ ସହଜ କରିବା ପାଇଁ ଏକ ହଜାର ଚାରିଶହ ତେଇଶରେ ଦଶ ଯୋଗ କରାଯାଇଛି ଓ ଏକ ବିୟୋଗ କରାଯାଇଛି ସେହିପରି ଭାବେ ଏକ ହଜାର ଚାରିଶହ ତେଇଶ ଯୁକ୍ତ ଅନେଶ୍ୱତକୁ ସହଜ କରିବା ପାଇଁ ଏକ ହଜାର ଚାରିଶହ ତେଇଶରେ ଶହେ ଯୋଗ କରି ଏକ ବିୟୋଗ କରାଯାଇଛି କ'ଣ ତୁମେ ଏକ ହଜାର ଚାରିଶହ ତେଇଶ ଯୁକ୍ତ ନଅଶହ ଅନେଶ୍ୱତକୁ ଏହିପରି ସମାଧାନ କରିପାରିବ ଏହାକୁ ଏପରି ସମାଧାନ କରାଯାଇପାରେ କ'ଣ ତମେ ନଅ ଅନେଶ୍ୱତ ନଅଶହ ଅନେଶ୍ୱତ ଇତ୍ୟାଦି ସଂଖ୍ୟା ଗୁଡ଼ିକର ବିୟୋଗ ପାଇଁ କୌଣସି ପ୍ୟାଟର୍ଣ୍ଣ ବାହାର କରିପାରିବ ଭାବ ଭାବ ଏଠାରେ ନକୁ ବିୟୋଗ କରିବା ସ୍ଥାନରେ ପ୍ରଥମେ ଆମେ ଦଶକୁ ବିୟୋଗ କରିବା ଓ ତାପରେ ଏକେ ଯୋଗ କରିବା ଏଠାରେ ଅନେଶ୍ୱତକୁ ବିୟୋଗ କରିବା ସ୍ଥାନରେ ପ୍ରଥମେ ଆମେ ଶହେକୁ ବିୟୋଗ କରିବା ଓ ତାପରେ ଏକେ ଯୋଗ କରିବା ঠিক সেই প্রকাশ্য নশ কু বিয়োগ করা স্থানরে। প্রথমে হজারে বিয়োগ করা ও তাপরে এক যোগ করা ঠিক এইপর ভাবে আমি গুণন করা দেখি পারিবা। ভিডিও কুটকাই এই প্যাটর্ণ কু বুঝা চেষ্টা করেশত গুণব স্থানরে। দশ বিযুক্ত এক ଶହେ ବିଯୁକ୍ତ ଏକେ ଏବଂ ହଜାରେ ବିଯୁକ୍ତ ଏକେ ସହିତ ଗୁଣନ କରିଛୁ ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିର ବ୍ୟବହାର କରି ଏହାକୁ ଏପରି ଲେଖାଯାଇପାରେ ଏବଂ ସହଜରେ ସମାଧାନ କରାଯାଇପାରେ ଏହି ପ୍ରକାରେ ଆଜି ଆମେ ଶିଖିଲେ ପୂର୍ଣ୍ଣସଂଖ୍ୟା ଗୁଡ଼ିକର କିଛି ମଜାଳିଆ ପ୍ୟାଟର୍ଣ୍ଣ ବା ପ୍ରତିରୂପ ଆଗାମୀ ଭିଡ଼ିଓରେ ଆମେ ପୂର୍ଣ୍ଣସଂଖ୍ୟା ଗୁଡ଼ିକର ପ୍ୟାଟର୍ଣ୍ଣ ଅଥବା ପ୍ରତିରୂପର କିଛି ଉଦାହରଣ ବିଷୟରେ ଦେଖିବା